ଏହି ତିନି ପ୍ରକାର ଘରକୁ ସ୍ୱୟଂ ମା ଲକ୍ଷ୍ମୀ କରିଥାନ୍ତି ଆବିର୍ଭାବ। ସର୍ବଦା ରହିଥାଏ ପରିବାର ସଦସ୍ୟଙ୍କ ମଧ୍ୟରେ ସୁଖ ସମୃଦ୍ଧି। ଶାସ୍ତ୍ର ଅନୁସାରେ ଯେଉଁଠି ଲକ୍ଷ୍ମୀଙ୍କ ବାସ ହୋଇଥାଏ ସେଠାରେ ସର୍ବଦା ସୁଖ ସମୃଦ୍ଧି ରହିଥାଏ, କିନ୍ତୁ ସମସ୍ତ ପ୍ରକାର ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। କିଛିଟା ଘର ଏଭଳି ରହିଛି ଯେଉଁଠିକୁ ମା ଲକ୍ଷ୍ମୀ ସ୍ୱୟଂ ଚାଲିଆସିଥାନ୍ତି ଏବଂ ଏଥିପାଇଁ କିଛିଟା ନିୟମ ମଧ୍ୟ ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ସେଠାରେ ଦରିଦ୍ରତା ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଅନ୍ନର ସମ୍ମାନ କରାଯାଇଥାଏ ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଏଭଳି ଘରର ଭଣ୍ଡାର ସର୍ବଦା ଭର୍ତ୍ତି ହୋଇ ରହିଥାଏ। ଅନ୍ୟ ପକ୍ଷରେ ଯେଉଁ ଘରେ ଅନ୍ନର ସମ୍ମାନ ହୋଇନଥାଏ ଏବଂ ଖାଦ୍ୟର ଅନାଦର ହୋଇଥାଏ ସେଠାରେ ମା ଅନ୍ନପୂର୍ଣ୍ଣା ବାସ କରିନଥାନ୍ତି। ଶାସ୍ତ୍ର ଅନୁସାରେ ଜଣେ ଜ୍ଞାନୀ ବ୍ୟକ୍ତିର ସମସ୍ତ ସ୍ଥାନରେ ସମ୍ମାନ ରହିଥାଏ, କିନ୍ତୁ ଯେଉଁ ଘରେ ଜ୍ଞାନୀ ବ୍ୟକ୍ତିଙ୍କୁ ସମ୍ମାନ କରାଯାଏ ନାହିଁ ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଗୃହରେ ଜ୍ଞାନୀଗୁଡ଼ିକ ଆଦର ସତ୍କାର କରାଯାଇଥାଏ ସେଠାକୁ ମାତା ଲକ୍ଷ୍ମୀ ସ୍ୱୟଂ ଚାଲିଆସିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧ ପ୍ରେମର ବନ୍ଧନ ସୁଦୃଢ଼ ହୋଇଥାଏ ଉଭୟ ଉଭୟଙ୍କର ସମ୍ମାନ କରିବା ସହିତ ଆଦର ସତ୍କାର କରିଥାନ୍ତି ସେଠାରେ ସବୁବେଳେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଜୀବନ ସୁଖମୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।